ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱୀପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି ଏହି ବୈଠକରେ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି ଓଡ଼ିଶାରେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଖଣ୍ଡନ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କୋଭିଡ଼୍ ନାଇଷ୍ଟିନ୍ ପରିଚାଳନା ନେଇ ରାଜ୍ୟମାନଙ୍କୁ ସତର୍କ ଓ ପ୍ରସ୍ତୁତ ରହିବାକୁ ମାଣ୍ଡଭିଆଙ୍କ ପରାମର୍ଶ ଏପ୍ରିଲ୍ ଦଶରୁ ଏଗାରରେ ମକ୍ ଡ୍ରିଲ୍ ଚାଷ ଉଜାଡ଼ିଲା କୁଆପଥର ତରଭୋଜ କ୍ଷେତ୍ରରେ ଟ୍ରାକ୍ଟର ବୁଲାଇଲେ ଚାଷୀ ବରଗଡ଼ ଓଡ଼ିଶା ଦେଶରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ପାଞ୍ଚ ପ୍ରତିଶତରୁ ଅଧିକ ଆଜି ବି ସଂକ୍ରମଣ ଛଅ ହଜାର ପାର୍ ଭାରତ ପୁଣି ରୂପ ବଦଳାଇଲା କରୋନା ଏକ୍ସବି ବି ୱାନ୍ ପଏଣ୍ଟ ୱାନ୍ ସିକ୍ସ ମ୍ୟୁଟେସନ୍ ହେଇ ଏକ୍ସବିବି ୱାନ୍ ପଏଣ୍ଟ ୱାନ୍ ସିକ୍ସ ପଏଣ୍ଟ ୱାନ୍ ହୋଇଛି ଏବଂ ଶହେ ଚଉଦ ମାମଲା ଚିହ୍ନଟ ହୋଇଛି ଭାରତ ବିରୋଧୀ ଦଳକୁ ଦେଶ କେବେ କ୍ଷମା ଦେବ ନାହିଁ କହିଲେ ଅମିତ ଶାହା ଜେଲ୍ ଭିତରୁ ମୋଦିଙ୍କୁ ଶିଶୁଦିଆଙ୍କ ଟାର୍ଗେଟ୍ ଶିକ୍ଷାଗତ ଯୋଗ୍ୟତା ନେଇ ଚିଠିରେ ଉଠାଇଲେ ଅନେକ ପ୍ରଶ୍ନ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦୁଇହଜାର ଚବିଶରେ ସିବିଏସ୍ଇ ଆଣିବ ବଡ଼ ପରିବର୍ତ୍ତନ ରିପୋର୍ଟ ଏନ୍ସିଆର୍ଟି ଦ୍ୱାଦଶ ଶ୍ରେଣୀ ବହିରେ ଆନନ୍ଦପୁର ସାହିବ ସଂକଳ୍ପ ବିଷୟରେ ଭ୍ରମାତ୍ମକ ତଥ୍ୟ ଦିଆଯାଇଛି କହିଲେ ଶିଖ୍ କମିଟି ଏସ୍ଜିବିସି ସିଏନ୍ଜି ଆଠ ଓ ପିଏନ୍ଜି ପାଞ୍ଚ ଟଙ୍କା କମିଲା ଆଜି ମଧ୍ୟରାତ୍ରିରୁ ନୂଆ ଦର ଲାଗୁ ହେବ ତାଇୱାନ୍ ସୀମାରେ ସମରାଭ୍ୟାସ ଆରମ୍ଭ କଲା ଚାଇନା ଆକାଶରେ ଉଡ଼ିଲା ଯୁଦ୍ଧ ବିମାନ ସମୁଦ୍ରରେ ଛାଡ଼ିଲା ଜାହାଜ ଟାଇମ୍ ପତ୍ରିକାରେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ତାଲିକାରେ ଶୀର୍ଷରେ ରହିଲେ କିଙ୍ଗ୍ ଖାନ୍ ଥାଇଲାଣ୍ଡ ସନ୍ତରଣ ଚାମ୍ପିୟନ୍ସିପ୍ ରୌପ୍ୟ ଜିତିଲେ ଓଡ଼ିଶାରେ ପ୍ରତ୍ୟାଶା